କାନ୍ଦୁଛୁ କଣ ବେ? କଣ ହେଇଛି ତୋର? କିଛି ହଉ ଠିକ ଅଛି। କଣ ଥରେ ପଚାରିବୁ ଆଉ ଥରେ ପଚାରି ପାରିବୁନି? ହଉ ଯା କଣ ହେଇଛି ତୋର? ମତେ ରିୟମ 3 ଦିନ ହେଲାଣି କଲ୍ କରୁନି ନା ମେସେଜ ରିପ୍ଲାଏ ଦଉଛି। କଣ କରିବି ଜାଣିପାରୁନି। ତା ବିନା ମୁଁ ରହିପାରିବିନି। 2 ଦିନ ବି ତା ପାଇଁ ଖାଇନି ହେଲେ ସେ କଲ୍ କରିକି ମେସେଜ କରୁନି। ଗୋଟେ ଅନନ୍ୟ ନମ୍ବରରୁ କଲ୍ ଆଉଛି। ତାରି କଲ୍ ତ ଦେଖ। ହ୍ୟାଲୋ ହ୍ୟାଲୋ, ମୁଁ ସ୍ୱାତି କହୁଥିଲି, ରିୟାମର ଫ୍ରେଣ୍ଡ। ହଁ ସ୍ୱାତି କୁହ। ଆକ୍ଚୁଆଲି ରିୟାମର 3 ଦିନ ହେଲାଣି ଦେହ ଛାଡ଼ ମ ଖରାପ ସେଇ ଅଛି। ରିୟମ କଥା। ତମ ଖବର କଣ କୁହ? ଆରେ ରିୟାମ ଦେହ ବହୁତ ଖରାପ ଅଛି। ତମ ରହୁଛ କୋଉଠି କହିଲ ଆଗ? ଭୁବନେଶ୍ୱରରେ? ଆରେ ମୁଁ ବି ଭୁବନେଶ୍ୱରରେ ରହୁଛି। ଆଉ ତାହେଲେ କେବେ ଦେଖା ହବ ଆମର ଆଉ। ଆସ। ଏ ସଡ଼ି କହୁଥିଲା ଟୁରୁ ଲଭ୍ କରୁଛି। ଏଇଟା ତା ଟୁରୁ ଲଭ୍। ଛା